ଜଗନ୍ନାଥ, ନମସ୍କାର। ଆଜି ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ଆଉଥରେ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଟପିକ୍ ସହିତ ଆସିଛି, ଆଉ ଗୋଟେ ଭଲ କଥା ମଧ୍ୟ ସେୟାର କରିବି, ଅତିଥି ଆଉ ଚର୍ଚ୍ଚା। ଆଜି ଆମେ ଆଲୋଚନା କରିବା ଅତିଥି ଚର୍ଚ୍ଚା ବିଷୟରେ। ପ୍ରଥମେ ଆମେ ଜାଣିବା ଅତିଥି କାହାକୁ କହନ୍ତି। ଯେଉଁମାନଙ୍କର ଆମ ଘରକୁ ଆସିବାର ସମୟ ବା ଦିନ କୌଣସି ଧାର୍ଯ୍ୟ ନଥାଏ, ସେମାନଙ୍କୁ ଅତିଥି କୁହାଯାଏ। ତା'ମାନେ ନୁହେଁ ଯେ କୌଣସି ଅଜଣା ବ୍ୟକ୍ତି, ଆମ ଚାରିପାଖ ଜଣାଶୁଣା ବା ଆମ ବନ୍ଧୁବାନ୍ଧବ ହୋଇଥାନ୍ତୁ ନା କାହିଁକି, ଯେଉଁମାନଙ୍କର ଆମ ଘରକୁ ଆସିବାର ଦିନ ସମୟ ଧାର୍ଯ୍ୟ ନଥାଏ, ଆମେ ତାଙ୍କୁ ଅତିଥି କହିବା। ଆଉ ପ୍ରଥମ କଥା ହେଲା, ଆମେ ଅତିଥି ଚର୍ଚ୍ଚା କରିବା କିପରି? ଅତିଥିଙ୍କ ସହିତ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ଆମର ସେତେବେଳେ ସହାସ୍ୟ ପ୍ରଦାନ ରହିବା ଉଚିତ। ଆମ ମନରେ ତାଙ୍କ ପ୍ରତି କୌଣସି ବି ଦ୍ୱିଧା ନାହିଁ, ଏଇଟା ସେ ଅନୁଭବ କରିବା ଉଚିତ। ଆଉ ତାଙ୍କ ସେବାରେ ଆମେ ଚେଷ୍ଟା କରିବା, କିଛି ବି ଅବହେଳା ନ ହେଉ। ଆମେ ଯେତିକି ପାରିବା ନିଶ୍ଚୟ ଭଲ ଭାବରେ ସେବା କରିବା। ଯଦି ଅତିଥିକି ଆମେ ଦେବତା ଭାବୁଛେ, ତାହେଲେ ତାଙ୍କ ସେବା ବି ଆମେ ଦେବତାଙ୍କ ଭଳି ଆନ୍ତରିକତା ସହିତ କରିବା, ଆନନ୍ଦର ସହିତ କରିବା। ଆଉ ଯେଉଁ କାମ ଆନ୍ତରିକ ସହିତ କରାଯାଏ ନା, ତା ନିଶ୍ଚୟ ଭଲ ହୁଏ। ଅତିଥିକି ଯଦି ଆମେ ଦେବତା ବୋଲି ଭାବୁଛେ, ତାହେଲେ ତାଙ୍କ ସେବା ମଧ୍ୟ ସେଇଭଳି ହେବା ଦରକାର। ତାଙ୍କୁ ପ୍ରଥମେ ସହାସ୍ୟ ବଦନରେ ଆମ ଘରକୁ ସ୍ୱାଗତ କରାଇବା। ଯଦି ଆବଶ୍ୟକ ପଡ଼େ, ତାହେଲେ ତାଙ୍କ ପାଦ ଧୋଇଦେବା, ଯାହା ଆମ ପରମ୍ପରାରେ ଅଛି ବା ଥିଲା। ତାପରେ ତାଙ୍କୁ ଆମେ, ଯଦି ସେ ଦୂରରୁ ଆସିଛନ୍ତି, ତାଙ୍କ ଥକା ମେଣ୍ଟାଇବା ପାଇଁ ତାଙ୍କୁ ବିଶ୍ରାମ କରିବା ପାଇଁ ଦେବା। ଯଥାସାଧ୍ୟ ଚେଷ୍ଟା କରିବା ତାଙ୍କ ସେବାରେ ଯେମିତି କୌଣସି ଅବହେଳା ନ ହେଉ ବା ସେ ଅବହେଳା ମନେ ନ କରନ୍ତି। ତାଙ୍କ ମନ ପସନ୍ଦର ଖାଇବା ତାଙ୍କୁ ଦେବା, ତାଙ୍କ ସହିତ ଆଳାପ କରିବା, ହସ ଖୁସି କରିବା। ଯେତେ ସମୟ ସେ ଆମ ଘରେ ରହୁଛନ୍ତି, ଆମର ବ୍ୟବହାର ସେତେବେଳେ ବହୁତ ଭଲ ହେବା ଦରକାର ବା ସେଇ ସମୟରେ ଆମେ ତାଙ୍କୁ ଏମିତି ବ୍ୟବହାର କରିବା ଯେମିତି ସେ ଅନୁଭବ କରିବେ ସେ ତାଙ୍କ ଘରେ ଅଛନ୍ତି। ଆଉ ଯେତେ ସମୟ ଅତିଥି ଆମ ଘରେ ରହୁଛନ୍ତି, ଆମ ବ୍ୟବହାର ଏଇଭଳି ହେବା ଦରକାର ବା ଆମର ଘରର ପରିବେଶ ଏମିତି ରହିବା ଦରକାର ଯେମିତି ସେ ଭାବିବେ ତାଙ୍କୁ ପାଇ ଆମେ ବହୁତ ଖୁସି। ଆଉ ଏଠୁ ଆମେ ପୁନର୍ବାର ସେ ଯଦି ଆମ ଘରେ ଏଇଭଳି ବ୍ୟବହାର ଯେମିତି ପାଇବେ, ଯେମିତି ସେ ପୁନର୍ବାର ଆମ ଘରକୁ ଆସିବାକୁ ଇଚ୍ଛା କରିବେ ବା ଆମ ଘରକୁ ଗଲା ପରେ ମଧ୍ୟ ଆମ ଘରର ସ୍ମୃତିକୁ ସେ ସାଉଁଟିକି ଆନନ୍ଦିତ ହେଉଥିବେ, ତାହେଲେ ଆମ ଅତିଥି ଚର୍ଚ୍ଚାର ସାର୍ଥକତା ରହିବ। ଆଉ ଏହା ସତ କଥା, ଆମ ହିନ୍ଦୁ ପରମ୍ପରା ବା ଭାରତୀୟ ପରମ୍ପରାରେ ଅଛି, ଅତିଥି ଯେତେ ଆନନ୍ଦିତ ହୁଅନ୍ତି, ଭଗବାନ ସେତେ ଖୁସି ହୁଅନ୍ତି ବା ଅତିଥି ଯେଉଁମାନେ ଭଲ ଚର୍ଚ୍ଚା କରନ୍ତି, ଭଗବାନ ତାଙ୍କ ଉପରେ ନିଶ୍ଚୟ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଯଥାସାଧ୍ୟ ଆମେ ଚେଷ୍ଟା କରିବା ଆମ ଅତିଥିଙ୍କୁ ଆମେ ସତ୍କାର କରିବା ପାଇଁ। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ପୁଣି ଏକ ନୂଆ ବିଷୟ ସହିତ ଆପଣଙ୍କ ସହିତ ଭେଟିବି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।